ରାଜ୍ୟରେ ନିଷିଦ୍ଧ ହେଲା ତମାଖୁ ଓ ନିକୋଟିନ୍ଯୁକ୍ତ ଉତ୍ପାଦନ। ପୂର୍ବରୁ ଗୁଟ୍ଖା, ଏବେ ତମାଖୁ। 2013 ମସିହାରେ ରାଜ୍ୟରେ ଗୁଟ୍ଖା ନିଷେଧ ଘୋଷଣା କରାଯାଇଥିଲା। ବର୍ତ୍ତମାନ ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ତମାଖୁ ଓ ନିକୋଟିନ୍ଯୁକ୍ତ ସମସ୍ତ ଉତ୍ପାଦନ ଉପରେ କଟକଣା ଲଗାଇଛନ୍ତି। ଏହାର ଉତ୍ପାଦନ, ପ୍ରକ୍ରିୟାକରଣ, ପ୍ୟାକିଂ ଓ ସଂରକ୍ଷଣ ଓ ପରିବହନ, ବିତରଣ ଓ ବିକ୍ରୟକୁ ରାଜ୍ୟ ସରକାର ନିଷିଦ୍ଧ ଘୋଷଣା କରିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଜି ଏ ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ ପାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି ଯେ ଆନ୍ତର୍ଜାତିକ କର୍କଟ ଗବେଷଣା ସଂସ୍ଥା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜର୍ଦ୍ଦା, ଖଇନି ଓ ଗୁଟ୍ଖା ଅନ୍ୟାନ୍ୟ ତମାଖୁ ଉତ୍ପାଦନ ସେବନ କର୍କଟର ମୁଖ୍ୟ କାରଣ। ଏହା ସହ ଧୂଆଁହୀନ ତମାଖୁ ତଥା ପାନ ମସଲା, ପାନ, ଗୁଟ୍ଖା, ଧୂଆଁପତ୍ର ଭଳି ଅନ୍ୟ ଉତ୍ପାଦନ ମଧ୍ୟ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।